ଆଜି ଗୁରୁ ଦିବସ 46 ଶିକ୍ଷକଙ୍କୁ ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାର ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ନିର୍ବାଚନ ମଣ୍ଡଳୀରେ ହଟହଟା ହେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏକଚାଟିଆ ମନୋବୃତ୍ତି ଓ ଦଳୀୟ କର୍ମୀଙ୍କୁ ଅଣଦେଖା ଅଭିଯୋଗ। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ ଆଜି କଂସବଦ ନୀତି। ସଡ଼କ ଦୁର୍ଘଟଣା ନେଉଛି ଜୀବନ ଏନ୍ସିଆର୍ବିର ରିପୋର୍ଟ। ଦେଶରେ ଘଣ୍ଟାକରେ 18 ଜଣଙ୍କର ମୃତ୍ୟୁ। ନୂଆ ଶିକ୍ଷାନୀତିରେ ପରିବେଶ ଶିକ୍ଷା ସାମିଲକୁ ଗୁରୁତ୍ୱ। ଭୁବନେଶ୍ୱରବାସୀଙ୍କୁ ଡେଙ୍ଗୁ ଡର। ଚିହ୍ନଟ ହେଲେଣି 116 ରୋଗୀ। ଆଜି ରାଜ୍ୟରେ 180 କରୋନା ଆକ୍ରାନ୍ତ ଚିହ୍ନଟ। ବିଜେପିରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଫି ବଢ଼ିଲା। ବୃଦ୍ଧଙ୍କୁ ଅଜଗର ଗିଳିବା ଘଟଣା ଚର୍ଚ୍ଚାରେ ରହିଗଲା। 8 ଦିନ ପରେ ନିଖୋଜ ବୃଦ୍ଧଙ୍କ ପତ୍ତା ମିଳୁନି। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା। 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମିଡ୍ ଡେ ମିଲ୍ରେ ମିଳୁଛି କ୍ଷୀର, ଫଳ, ସାଲାଡ଼, ମଟର ପନିର। ଫଟୋ ଭାଇରାଲ ହେବା ପରେ ଚର୍ଚ୍ଚାରେ ଏହି ସ୍କୁଲ ଉତ୍ତରପ୍ରଦେଶ। ମେଲଣରେ ଅଘଟଣ, ଦୁଳି ଖସି ପଡ଼ିବାରୁ 50 ଆହତ ପଞ୍ଜାବ। କାନ୍ଥ କଣା କରି ମନ୍ଦିରରୁ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ, ଟେର୍ ପାଉନି ପୋଲିସ ସାନଖେମୁଣ୍ଡି। ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ଜମିକୁ ଘାସ ବାଛିବାକୁ ଯିବା ବେଳେ କଚାରୀ ମାରିଲା ଦନ୍ତା, ଦେବଗଡ଼। 545 ଛାତ୍ରଛାତ୍ରୀଙ୍କୁ କରିଛନ୍ତି ଇଞ୍ଜିନିୟର। ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଭରିଦେଇଛନ୍ତି ଆଲୋକ, ବିହାର। ପୂର୍ବ ଶତ୍ରୁତରୁ ସର୍ବନାଶ, ଘରେ ଓ ଦୋକାନରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ନୀଳଗିରି। ପାରାଦ୍ୱୀପରେ ନିଖୋଜ ଥିବା ଦୁଷ୍କର୍ମ ପୀଡ଼ିତାଙ୍କର ଠାବ, ମାଉସୀ ଘରେ ଥିବା ନେଇ ପୀଡ଼ିତାଙ୍କର ବାପା ସୂଚନା, ପାରାଦ୍ୱୀପ। କିଏ ହେବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ? ଆଜି ଅପରାହ୍ନରେ ଆସିବ ଫଳାଫଳ। ସର୍ଭେରେ ରେସିଙ୍କଠାରୁ ଆଗରେ ଅଛନ୍ତି ଲିଜ୍ ଟ୍ରସ୍। ବ୍ୟାଙ୍କ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ବଜାରରୁ ଘରୁ ଫେରିଲା ବେଳେ ଅଘଟଣ, ସ୍ୱର। ଆଜି ଝାଡ଼ଖଣ୍ଡରେ ସୋରେନ ସରକାରଙ୍କର ଆସ୍ଥା ପରୀକ୍ଷା। ଡକାଯାଇଛି ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ। ଏସିଆ କପ୍ ସୁପର ଫୋର୍ ମୁକାବିଲା। 5 ୱିକେଟ୍ରେ ହାରିଲା ଭାରତ। ମାତ୍ର ଗୋଟିଏ ବଲ୍ ପୂର୍ବରୁ ବିଜୟ ଲକ୍ଷ୍ୟ ହାସଲ କଲା ପାକିସ୍ତାନ।